ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ମାଝିଧୁନୁଆ ପରିସରରେ ବନ ମହୋତ୍ସବ ବଡ଼ ଆଡ଼ମ୍ବର ସହିତ ପାଳିତ ହୋଇଯାଇଅଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ନଳିନୀକାନ୍ତ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ କୋଡ଼ିଙ୍ଗା ଫରେଷ୍ଟ ରେଞ୍ଜର ଶ୍ରୀ ପୂର୍ଣ୍ଣଚନ୍ଦ୍ର ନନ୍ଦ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଫରେଷ୍ଟ ଗାର୍ଡ ଶ୍ରୀମତୀ ରଶ୍ମିତା ତ୍ରିପାଠୀ, ମାଝିଧୁନୁଆ ସରପଞ୍ଚ ଶ୍ରୀ ଦୟାରାମ ପୂଜାରୀ, ମୋ ବିଦ୍ୟାଳୟ ସଭାପତି ଶ୍ରୀ ଦିନେଶ ପନକା, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଶ୍ରୀ ସଞ୍ଜୟ ମିର୍ଗାନ, ଆଞ୍ଚଳ ସାଧନା କେନ୍ଦ୍ର ସଂଯୋଜକ ଶ୍ରୀ ପାର୍ଥସାରଥୀ ସାହୁ ଉପସ୍ଥିତ ଥିଲେ। ଅତିଥିମାନଙ୍କ ସହିତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ଏବଂ ଛାତ୍ରଛାତ୍ରୀମାନେ ମିଳିତ ଭାବେ ବିଦ୍ୟାଳୟ ପରିସରରେ ଶତାଧିକ ବୃକ୍ଷରୋପଣ କରିଥିଲେ। ସଂସ୍କୃତ ଶିକ୍ଷକ ଶ୍ରୀ ମଧୁସୂଦନ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅତିଥିମାନେ ବୃକ୍ଷର ଉପକାରିତା ଉପରେ ଆଲୋକପାତ କରିଥିଲେ। ଫରେଷ୍ଟ ରେଞ୍ଜର ଶ୍ରୀ ନନ୍ଦ ଜଙ୍ଗଲ ସୁରକ୍ଷା ଓ ବିବିଧତା ରକ୍ଷା କରିବା ଆବଶ୍ୟକତା ଉପରେ ବୁଝାଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ପାତ୍ର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଲେଖାଏଁ ଗଛ ଦାୟିତ୍ୱ ନେଇ ଯତ୍ନ କରିବାର ଆହ୍ୱାନ ଦେଇଥିଲେ। ବିଜ୍ଞାନ ଶିକ୍ଷକ ଶ୍ରୀ ବିଶ୍ୱାଳ ବୃକ୍ଷ କିପରି ଆମକୁ ଅମ୍ଳଜାନ ଯୋଗାଇ ପରିବେଶକୁ ସନ୍ତୁଳିତ ରଖୁଛି ସେ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୈଜ୍ଞାନିକ ଢଙ୍ଗରେ ବୁଝାଇଥିଲେ। ଶେଷରେ ଶିକ୍ଷକ ଶ୍ରୀ ରଣବିଜୟ ରାମ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ବିଦ୍ୟାଳୟର ପରିବେଶ ପ୍ରେମୀ ବାତାବରଣ ମଧ୍ୟରେ ସମ୍ପନ୍ନ ହୋଇଥିଲେ। କୋଷାଗୁମୁଡ଼ାରୁ ପପୁ ପଟ୍ଟନାୟକଙ୍କ ରିପୋର୍ଟ, ଅଲ୍ ନ୍ୟୁଜ୍ 24+।